ଗଞ୍ଜାମରେ ବଡ଼ ଧରଣର ବେଆଇନ ଦେଶୀ ମଦ ଜବତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ପ୍ରାୟ 600 ଲିଟର ଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟ ବ୍ଲକ ରାମପଲ୍ଲୀ ଗାଁରେ ଦେଶୀ ମଦ ଜବତ କାରବାର ନେଇ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଏଥିରେ 600 ଲିଟର ଦେଶୀ ମଦ ଜବତ କରାଯିବା ସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।